ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଉ ଏଇ ନୂଆ ପ୍ରକାର ମିଠା ବନେଇବା ପାଇଁ ପ୍ରଥମେ ଗୋଟେ ଗିନା ନଡ଼ିଆ କୋରାକୁ କୋରିକିରି ସାଇଡ଼୍ କରିନେବା। ମିକ୍ସି ଜାର୍ରେ ଅଳ୍ପ କିଛି କାଜୁ ଆଉ ଯେତିକି ନଡ଼ିଆ କୋରା ତାର ଅଧା ଚିନି ଦେବା। କିଛି ଭଲ ଫ୍ଲେଭର୍ ପାଇଁ ଦୁଇ ଚାରିଟା ଗୁଜୁରାତିକି ଦେଇ ତାକୁ ଗୁଣ୍ଡ କରି ଆଣିବା। ନଡ଼ିଆ କୋରାକୁ ପଲ୍ସ ମୁଡ଼ରେ ମିକ୍ସି ଜାର୍ରେ ଦେଇକି ଗୁଣ୍ଡ କରି ଆଣିବା। ଏବେ କଡ଼େଇରେ ଗୋଟେ ଚାମଚ ଦେଶୀ ଗୁଆ ଘିଅକୁ ଦେବା, ନଡ଼ିଆ କୋରାକୁ ଦେବା, ହାଲକା ଟିକେ ଭାଜି ନେବା। ଯେତେବେଳେ ନଡ଼ିଆ କୋରା ବଢ଼ିଆ ଭାବେ ଭାଜି ହେଇଯିବ, ଏବେ ଯେଉଁ ଗୁଣ୍ଡ କରିକି ଚିନି ସହିତ କାଜୁକୁ ରଖିଥିଲେ, ତାକୁ ଆଡ଼୍ କରିନେବା ଆଉ ଗୋଳେଇ ନେବା। ଏବେ ଯେତେବେଳେ ଚିନି ମେଲ୍ଟ ହେଇଯିବ, 2 ପ୍ୟାକେଟ୍ 10 ଟଙ୍କିଆ ଅମୁଲକୁ ଦେବା, ଗୋଳେଇ ନେବା। ଯେତେବେଳେ ଅମୁଲ ବଢ଼ିଆ ସେ ମିଶିଯିବ, ଏବେ ଗ୍ରେଟ୍ କରି ରଖିଥିବା ପନିରକି ଦେବା ଆଉ ପନିର ସବୁ ନଡ଼ିଆ କୋରା ଅମୁଲ ବଢ଼ିଆ ସେ ମିଶିଯିବ, ସେଇ ପର୍ଯ୍ୟନ୍ତ ଗୋଳେଇବା। ଯେହେତୁ ଆମର ନନଷ୍ଟିକ୍ ପ୍ୟାନ୍ ନୁହଁ, ତେଣୁ ସାବଧାନରେ ଗୋଳେଇବେ, ତଳେ ଯେମିତି ନ ଲାଗେ। ଏବେ ଗୋଟେ ଚାମଚ ଦେଶୀ ଗୁଆ ଘିଅକୁ ଦେବା, ଭଲସେ ଗୋଳେଇ ନେବା। ଏବେ ହାତରେ ଟିକେ ବଲ୍ କରିବା, ଯେମିତି ବଲ୍ ଟାଇପ୍ର ହେଇଯିବ, ତାକୁ ଗୋଟେ ପ୍ଲେଟ୍ରେ ଘିଅ ଲଗେଇକି ସେଟ୍ କରିନେବା। ଆପଣ ଚାହିଁଲେ ଆକୁ ଗୋଲ ଗୋଲ କରି ପେଡ଼ା କରି ବନେଇ ପାରିବେ। ମୁଁ ଏଇଠି ସେପ୍ ଦେଇକିରି କାଟି ନେଇଛି, ଯେମିତି ବର୍ଫି ସେପ୍ରେ ବନିକି ରେଡ଼ି ହେବ। ଏଇଠି ଆମର 10ରୁ 15 ମିନିଟ୍ରେ ରେଡ଼ି ହେଇଗଲା କୋକୋନଟ୍ ବର୍ଫି।